ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ବୁଲି ଦେଖିବା ଦିଲ୍ଲୀର ଇଣ୍ଡିଆ ଗେଟ୍। ଏଇଟା 1921 ମସିହାରେ ତିଆରି ହେଇଥିଲା। ଆଉ ଏଇ ରାସ୍ତାଟା ହେଉଛି କର୍ତ୍ତବ୍ୟ ପଥ ଆ ନା। ଏଇଟା ରାଷ୍ଟ୍ରପତି ଭବନ ସହିତ କନେକ୍ଟେଡ୍ ଅଛି। ଏଇଟା ଦେଖନ୍ତୁ, ସାମ୍ନାଟା ପୁରା ଇଣ୍ଡିଆ ଗେଟ୍ର, ସେଟା ହେଉଛି ରାଷ୍ଟ୍ରପତି ଭବନ। ମଝିରେ ଗୋଟେ 3ରୁ 3.5 କିଲୋମିଟରର ଗୋଟେ ରାସ୍ତାଟେ ଅଛି, ତାରି ନାଁ ହେଲା କର୍ତ୍ତବ୍ୟ ପଥ। ଆଉ ଏଇ ଇଣ୍ଡିଆ ଗେଟ୍ଟା ହେଉଛି ଗୋଟେ ମୃତ ସୈନିକମାନଙ୍କ ପାଇଁ ଗୋଟେ କୀର୍ତ୍ତି ସ୍ତମ୍ଭ। 1914 ମସିହାରୁ 1919 ମସିହାରେ ଯେଉଁ ଆମର ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, ସେତେବେଳେ ଭାରତ ଆମର ବ୍ରିଟିଶ ଶାସନରେ ଥିଲା। ତ ଆମ ଭାରତରୁ ବହୁତ ସୈନିକ ସେଥିରେ ଶହୀଦ ହେଇଥିଲେ। ସେଇମାନଙ୍କ ମେମୋରିରେ ଏଇଟା ତିଆରି ହେଇଥିଲା। ଏଇଠି ରାସ୍ତା ସାଇଡ଼ରେ ସବୁ ସ୍କେଚ୍ ଆର୍ଟିଷ୍ଟ ମାନେ ବସିଥାନ୍ତି, 300 ଟଙ୍କା ଲେଖା ଗୋଟେ ସ୍କେଚ୍କୁ। ଏଇଠି ଏବେ ଆମେ ପାଖକୁ ପୁରା ପଳେଇ ଆସିଲୁ। ଆଉ ଗେଟ୍ ଉପରେ ଲେଖା ବି ହେଇଛି ସେଇଠି ଯେ ଏଇଟା ଆମ ସୈନିକମାନଙ୍କୁ ଡେଡିକେଟ୍ ହେଇଛି ବୋଲି। ଲେଖାଟା ଅବଶ୍ୟ କ୍ଲିଅରଲି ଆଉ ଜଣା ପଡୁନି, ବହୁତ ପୁରୁଣା ମନୁମେଣ୍ଟ ନା। ଏଇଟା ଦେଖନ୍ତୁ ସାଇଡ୍ ଭ୍ୟୁଟା ତାର। ସାଇଡ୍ରେ ସବୁ ଫୁଲ ଗଛ ଲାଗିଛି, କିନ୍ତୁ ଭିତରକୁ ଯିବାକୁ ପାଖକୁ ଆଲାଉ ନାହିଁ। ପୁଲିସର ବ୍ୟାରିକେଡ୍ ଲାଗିଛି। ଏଇଠି ଏତିକି ଦୂରରୁ ଦେଖି ହବ। ଆଉ ଏଇଟା ଆପଣ ଦେଖିପାରୁଥିବେ, ଗୋଟେ ସୁଭାଷ ବୋଷଙ୍କର ଗୋଟେ ଷ୍ଟାଚୁ ତିଆରି ହେଇଛି ଏବେ ରିସେଣ୍ଟଲି। ଆଉ ଏଇଟା ହେଲା ପରମ ଯୋଦ୍ଧା ସ୍ଥଳ। ଏଇଠି ସବୁ ସୈନିକମାନଙ୍କର ଷ୍ଟାଚୁ ବି ତିଆରି ହେଇଛି। ନ୍ୟାସନାଲ ୱାର ମେମୋରିଆଲ ଏଇଟା। ସାରା ଭାରତର ଶହୀଦ ସୈନିକମାନଙ୍କର ସ୍ମୃତି ଏଇଠି ମିଳିଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। Thank you.